ପୁରୀ ଜିଲ୍ଲା ତେଇଶପୁର ପଞ୍ଚାୟତର ଆଲିସାଠାରେ ରହିଛି ମନୋଜ ମହାନ୍ତିଙ୍କ ଓମ୍ ଶ୍ରୀ ଏଗ୍ରି ସର୍ଭିସ୍। ଏଠାରେ ମନୋଜ ଗାଈ କୁକୁଡ଼ା ଆଉ ମାଛର ସମନ୍ୱିତ କୃଷି ପ୍ରକଳ୍ପ ଆରମ୍ଭ କରିଥିଲେ ହେଁ ଗୋପାଳନକୁ ପ୍ରମୁଖ ପ୍ରାଥମିକତା ଦେଇ ଆସୁଛନ୍ତି। ମନୋଜଙ୍କ ଗୋଶାଳାରେ ପଚିଶଟି ଶଙ୍କର ପ୍ରଜାତିର ଗାଈଙ୍କ ପାଇଁ ତିଆରି ହୋଇଛି ଆଜବେଷ୍ଟସ୍ ନିର୍ମିତ ଘର। ସିମେଣ୍ଟ ଚଟାଣରେ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ତିଆରି ହୋଇଛି ନାଳି। ପରିସରରେ ଘାସ ଚାଷ କରାଯାଇ ସବୁଜ ଖାଦ୍ୟ ଆବଶ୍ୟକତା ପୂରଣ କରାଯାଉଥିବା ବେଳେ ଗାଈଗୁଡ଼ିକୁ କିଛି ସମୟ ପାଇଁ ଖୋଲାରେ ଚରିବା ପାଇଁ ଛାଡ଼ି ଦିଆଯାଉଛି। ଲୋକଙ୍କୁ ଶୁଦ୍ଧ କ୍ଷୀର ଯୋଗାଇବା ଲକ୍ଷ୍ୟରେ ଏଭଳି ଗୋପାଳନ ୟୁନିଟ୍ ଆରମ୍ଭ କରିଥିବା କହିଛନ୍ତି ମନୋଜ। ପ୍ୟାକେଟ୍ କ୍ଷୀର ତୁଳନାରେ ଏହାର ଅଧିକ ଗୁଣବତ୍ତା ରହିଛି। ଏହି ଅଞ୍ଚଳର ଚାରିପଟେ ଥିବା ପୁରୀ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଖୋଲା କ୍ଷୀରର ଅଧିକ ଚାହିଦା ଥିବା କହିଛନ୍ତି ଏହି ଯୁବ ଉଦ୍ୟୋଗୀ। ଏ ଯେଉଁ ଗାଈ ଫାର୍ମଟି ମୁଁ କରିଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଁ ଲୋକମାନଙ୍କୁ ଶୁଦ୍ଧ କ୍ଷୀର କେମିତି ତାଙ୍କ ପାଖରେ ପହଞ୍ଚାଇବି। ଆମର ଏଇଟା ଯେଉଁ ଇଏ ଅଛି ଲୋକେସନ୍ ଅଛି ୟାର ତିନି ପାର୍ଶ୍ୱରେ ଆମର ଗୋଟେ ହେଲା ପୁରୀ ଖୋର୍ଦ୍ଧା ଭୁବନେଶ୍ୱର ତିନିଟା ମୁଖ୍ୟ ସହର ଅଛି ଯାହାର କି କ୍ଷୀରର ଚାହିଦା ବହୁତ। ତାକୁ ଦୃଷ୍ଟିରେ ରଖି ମୁଁ ଏଇ ଗାଈ ଫାର୍ମଟା ଇଏ କରିଛି। ଗୋଶାଳାର ଦାୟିତ୍ୱ ପାଇଁ ଏଠାରେ ଚାରିଜଣଙ୍କୁ ନିୟୋଜିତ କରାଯାଇଛି। ଗାଈମାନଙ୍କୁ ଖାଦ୍ୟ ଦେବା ଗାଧୋଇ ଦେବା କ୍ଷୀର ଦୁହିଁବା କାମରେ ସେମାନେ ମନୋଜଙ୍କୁ ସହଯୋଗ କରୁଛନ୍ତି। ସକାଳେ ସଞ୍ଜରେ ମନୋଜ ଗାଈମାନଙ୍କୁ ବ୍ୟକ୍ତିଗତ ଭାବେ ତଦାରଖ କରୁଥିବା ବେଳେ ଉତ୍ପାଦିତ କ୍ଷୀରର ବଜାର କଥା ମଧ୍ୟ ବୁଝନ୍ତି। କରୋନା ମହାମାରୀ ସମୟରେ ଚାରିଆଡ଼େ କାମଧନ୍ଦା ବନ୍ଦ ହୋଇଯାଇଥିବା ବେଳେ ଏଠାରେ ଆମକୁ ନିୟମିତ କାମ ମିଳୁଛି ଓ ଆମ ଘର ପରିବାର ଚଳୁଛି ବୋଲି କହିଛନ୍ତି ନିୟୋଜିତ ଶ୍ରମିକ ସନ୍ତୋଷ ଓ ପ୍ରକାଶ। ଜଣେ ନିୟମିତ ଗ୍ରାହକ କହିଛନ୍ତି ମୁଁ ବିଗତ ବର୍ଷେ ହେଲା ଏଠାରୁ ନିୟମିତ କ୍ଷୀର ନେଉଛି। ପ୍ୟାକେଟ୍ କ୍ଷୀରଠାରୁ ଏହା ଢେର ଭଲ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଶଙ୍କର ପ୍ରଜାତିର ଗାଈ ଫାର୍ମ ଭିତରେ ଏହା ସବୁଠୁ ଭଲ। ଗାଁରେ ବଡ଼ କରି ଗାଈ ଫାର୍ମ କରି ମନୋଜ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି। କରୋନା ଟାଇମ୍ରେ ତ ଦିନେ ଗଲେ ଦିନେ ଯାଉନି, ହଇରାଣ ହେଉଛୁ, ଏମିତିକା କଷ୍ଟରେ କାମଦାମ ଚାଲିଛି ଆଜ୍ଞା। ଆଉ ଆମର ମାଲିକ ବର୍ଷକ ବାର ବର୍ଷ କାମ ଦେଉଛନ୍ତି ଆମକୁ, ସେ ଏତେ କଷ୍ଟ ପଡ଼ୁ ଯାହା ହଉ ଆମେ କୁଆଡ଼େ ଏଇଠୁ ଛାଡ଼ିକି ଯାଉନାହିଁ। ଲକଡାଉନ୍ ତ କୁଆଡ଼େ କାମଧନ୍ଦା ନାହିଁ, ତା'ପରେ ହାଣ୍ଡିକି ଆଉ ଯେଉଁ କୁଆଡ଼େ ଯାଇପାରୁନି, ସେଇଥିପାଇଁ ବାଧ୍ୟ ଫାର୍ମଟେ ଅଛି, ଏଠୁ ଦୁଇ ପଇସା ନେଲେ ଘର ଚଳୁଛି ଆଉ। ଇଏ ଅଞ୍ଚଳରେ ଏଇ ଯେଉଁ ଫାର୍ମ ହାଉସ୍ଟି ଆମର ଏଇ ଅଞ୍ଚଳରେ ଅଛି, ଇଏ ଏକ ଉଦାହରଣ ସୃଷ୍ଟି କରିଛି, ଯାହାଫଳରେ କି କିଛି ବେକାରୀ ସମସ୍ୟା ଏଠି ସମାଧାନ ସାର ଏଠି କରିପାରିଛନ୍ତି। ମୁଁ ଦେଖୁଛି କିଛି ପିଲା ଏଠି ଖଟାଉଛନ୍ତି ଆଉ ବହୁତ ସୁନ୍ଦର ଏମିତି ଉଦାହରଣ ସୃଷ୍ଟି କରିବା ଅଞ୍ଚଳରେ କରିଛି। ଏବଂ ଏ ପିପିଲି ଅଞ୍ଚଳରେ ମଧ୍ୟ ବୋଧେ ମୁଁ ଭାବୁଛି ବଡ଼ ଗୋପାଳନ ବୋଧେ ଆମ ପିପିଲି ଅଞ୍ଚଳ ଡେଲାଙ୍ଗ ପିପିଲିରେ ନାହିଁ। ଗୋପାଳନ ଜରିଆରେ ସ୍ୱାବଲମ୍ବୀ ମନୋଜ ସ୍ଥାନୀୟ ଯୁବବର୍ଗଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପିପିଲିରୁ ଦୁର୍ଗାମାଧବ ପ୍ରିଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।